କିଛି ଦିନ ତଳେ ଗାଁରୁ ଖଟିଆରେ ବହି ପ୍ରସୂତିଙ୍କୁ ସେପାରି 3 କିଲୋମିଟରକୁ ନେଇଥିଲେ। ଖଟିଆ ବୁହା ଘଟଣା ବିଭିନ୍ନ ଗଣମାଧ୍ୟମରେ ଖବରର ଶିରୋନାମା ସାଜିଲା, ହେଲେ ଚେତିଲା ନାହିଁ ପ୍ରଶାସନ। ଶେଷରେ ଅସ୍ଥାୟୀ କାଠ ପୋଲ ତିଆରି କରି ଯାତାୟତ କରୁଛନ୍ତି ଲୋକେ। ନୀତିଦିନିଆ ଯିବା ଆସିବା ପାଇଁ ନଦୀ ପାର ହୋଇ ଯିବାକୁ ପଡ଼ିଥାଏ। ବଡ଼ ଲୋକ ତ ଯେମିତି ସେମିତି ପାର ହୋଇଯାଆନ୍ତି। କୁନି କୁନି ପିଲା ସ୍କୁଲ ଯିବା କଥା ଥରେ ଚିନ୍ତା କରନ୍ତୁ। ଏ ଚିତ୍ର କଳାହାଣ୍ଡି ଜିଲ୍ଲା ଥୁଆମୂଳା ରାମପୁର ସଦରରୁ 12 କିଲୋମିଟର ଦୂରରେ ଥିବା ବାଲିଜୋର ନଦୀ ସେପଟ ଖମନପଡ଼ା ଗାଁର। ଗାଁରେ ପ୍ରାୟ 25ଟି ପରିବାର ବସବାସ କରନ୍ତି। ଦୁଇ ପଟରେ 2ଟି ନଦୀ, ଆଉ ଏଇ ନଦୀ ମଝିରେ ଗାଁ। ଗାଁର ମୁଖ୍ୟ ସମସ୍ୟା ପାଲଟିଛି ରାସ୍ତା ଓ ପୋଲ। ଗାଁରେ କାହାର ଦେହ ଖରାପ ହେଲେ ଖଟିଆରେ ବୁହା ହୋଇ ଡାକ୍ତରଖାନାକୁ ଆସନ୍ତି ରୋଗୀ। ନଈ ବଢ଼ିଲେ ରୋଗୀର ଜୀବନ ଯିବାଟା ଥୟ। ପାଠ ପଢ଼ିବା ପାଇଁ ସ୍କୁଲ ଖଣ୍ଡେ ନଥିବାରୁ ନଦୀ ସେପାରି ଗାଁରେ ପାଠ ପଢ଼ିବାକୁ ଯାଆନ୍ତି କୁନି ପିଲା। ବ୍ଲକ ପ୍ରଶାସନଠାରୁ ଆରମ୍ଭ କରି ଜିଲ୍ଲା ପ୍ରଶାସନ ଯାଏ ନେହୁରା ହେଲେ ମଧ୍ୟ କେହି ଗୁହାର ଶୁଣୁନାହାନ୍ତି, ଯାହାଫଳରେ ଅସ୍ଥାୟୀ କାଠପୋଲ ତିଆରି କରି ଯାତାୟତ କରୁଛନ୍ତି ଗାଁ ଲୋକେ। ମୋର ଇଆଡ଼େ ଇନ୍ଦ୍ରାବତୀ, ଇପଟେ ବାଲିଜୋର, ଚାରିଆଡ଼େ ସମୁଦ୍ର, ମଝି ରହିଯାଇଛୁ ଆଜ୍ଞା। ତ ଆମକେ ବେଲଘାଟ ଜାଗାରେ ବ୍ରିଜ ଗୋଟେ ହେଲେ ବହୁତ ସୁବିଧା ହେତା। ଆମର ଗାଁରେ ଆମ୍ବୁଲାନ୍ସ ବି ଆସିପାରବାର ନାହିଁ, ଇଆଡ଼େ ନଦୀ ଇଆଡ଼େ ନଦୀ। ଡେଲିଭରି ମା ଭଉଣୀ ମାନଙ୍କେ ଯେତେବେଳେ ହେଉଛେ ଖଟିଆ ବାନ୍ଧିକରି ନେଉଛୁ, ମଡ଼ିକି ବହି ନେଲା ପରେ ବହି ନେଇକରି ନେଉଛୁ। ଆପଣ ଯେତେ ପାଣି ଟୁ ଧରିକରି ସବୁ ଅସୁବିଧା, ନେତା ମନ୍ତ୍ରୀ ମାନେ ସବକେ ବିଡ଼ିଓକେ ଦେଲୁନେ, ତାପରେ କଲେକ୍ଟରକେ ବି ଦେଲୁନେ। କୌଣସି ନେତା ଆସିଲେ ନେତାମାନେ କହୁଛନ୍ ନାଇଁ ଭୋଟ ମାଗବା ବେଲାକେ କହୁଛନ୍ ଯେ ନାଇଁ ଆମେ କରିଦେବୁ, ବ୍ରିଜ କରିଦେବୁ, ଇଏ କରିବୁ, ସେ କରିବୁ, ଅନେକ ପ୍ରକାର କହୁଛେ। ତା ମଧ୍ୟରେ ଆମେ ଯାଇକରି କହିଲେ ମିଶା କଥାଟା ଗ୍ରହଣ ହେବାର ନାହିଁ ଆଜ୍ଞା। ଖମନପଡ଼ାରେ ସ୍କୁଲ ଖଣ୍ଡେ ନଥିବାରୁ 5 କିଲୋମିଟର ଯିବାକୁ ପଡ଼ିଥାଏ। ରାସ୍ତା ସମସ୍ୟା ଏମାନଙ୍କ ସମସ୍ୟାକୁ ଦ୍ୱିଗୁଣିତ କରିଛି। ଖମନପଡ଼ା ଗାଁ ମୌଳିକତାକୁ ହରେଇ ବିକାଶର ବାଟ ଦେଖୁଥିବା ବେଳେ ନେତାମାନେ ଆସନ୍ତି ବ୍ରିଜ ପାଇଁ କାମ ଆସିଯାଇଛି ହେଇଯିବ କହି ଭଣ୍ଡାଇ ଦେଇ ଚାଲିଯାଉଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। ପ୍ରଶାସନକେ ଜଣେଇ ଜଣେଇ ନୟାନ୍ତ ହେଇଗଲୁ ନା ଆଜ୍ଞା, 2 ଥର ଭୋଟ ବି ବର୍ଜନ କଲୁ ନା, ସେତେରେ ବି କୌଣସି ଦାବି ଆମରଟା ପୂରଣ ହଉ ନାହିଁ ଆଜ୍ଞା। କେନ୍ ପାଣି ବି ଗୋଟେ ବି ସବୁ ସବୁ ଗାଁରେ ବି ପାଣି ପୁଣା ବି ସବୁ ସବୁ ହେଲା, ଶାଗ ଡାଲ ଆମେ ଆଜିକାଲି ଦେଖିକି ଯାଉ ଆଜ୍ଞା। ନିଜେ ପାଣି ବୋହି କରି ଆମେ କାଇଁ ଯାଉଛୁ? ଆମେ ଦେଖିଲେ ମୂର୍ଖ ଲୋକ, କୁଆଡ଼େ ଆମକେ କାଇଁ ବାହାରେ ଯିବୁ ବୋଲେ ଆମେ ପେଟ ପୋଷବାର ଲାଗେ ଧନ୍ଦା ନାହିଁ, ଆମକେ କେନ୍ ଲୋକ ନେଇ ବିକି ଖାଇଦେବା, ଆମେ କେନେ ଯାଇ ଚଲବୁ? ଏଇ ମୂର୍ଖରେ ମୂର୍ଖ ହେଇକରି ରହିଛୁ। ଆଉ ବାଟ ଘାଣ୍ଡେ ପିଲା ଝିଲା ମାନେ ସ୍କୁଲ ଯିବା ଲାଗି ମା ବାପା ମାନେ ଇ ବାଟେ ଅଛେ ବାଲିଜର, ଇ ବାଟେ ଅଛେ ଇନ୍ଦ୍ରାବତୀ, ଦୁଇଟା ନଦୀ ଛେକି ଦେଉଛି ଆଜ୍ଞା। ସେ ବାଟେ ପିଲା ଝିଲା ମାନେ କୁଆଡ଼େ ଯାଇପାରବାର ନାହିଁ। ଅନେକ ଥର ଖଟିଆରେ ବୁହା ହେଇ ରୋଗୀ ଯିବାର ଘଟଣା ଚର୍ଚ୍ଚାକୁ ମଧ୍ୟ ଆସେ, ଗୁହାରି ବି ହୁଏ, ହେଲେ କେବେ କାହାର କର୍ଣ୍ଣପାତ ହୁଏ ନାହିଁ। ଶେଷରେ ନିରାଶ ହୋଇ ଅସ୍ଥାୟୀ କାଠଫଲ ଖଣ୍ଡେ ତିଆରି କରି ଯାଆସ କରୁଛନ୍ତି ଗ୍ରାମବାସୀ। ତେବେ ଖବର ପ୍ରସାରଣ ପରେ ଖମନପଡ଼ାକୁ ପ୍ରଶାସନର ଦୃଷ୍ଟି ପଡ଼ିବ କି ନାହିଁ ତାହା ଆଗାମୀ ଦିନରେ ଜଣାପଡ଼ିବ। କଳାହାଣ୍ଡିରୁ ଲକ୍ଷ୍ମୀରଞ୍ଜନ ବାଗଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।